ପିଲେ, ଶୁଭ ସକାଳ। ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ପଞ୍ଚମ ପାଠ ଆଗ ପଛ ସମ୍ବନ୍ଧରେ ଜାଣିବା। ଦିନେ ଜଙ୍ଗଲରେ ପଶୁପକ୍ଷୀମାନେ ସଭା କଲେ। ସେମାନଙ୍କ ମଧ୍ୟରେ ଭାଳେଣି ପଡ଼ିଲା। ମଣିଷମାନେ ଦିନକୁ ଦିନ ଜଙ୍ଗଲ କାଟି ସଫା କରି ଦେଉଛନ୍ତି। ଜଙ୍ଗଲ ସଫା ହୋଇଗଲେ ଆମେ ରହିବା କେଉଁଠି, ଖାଇବା କ'ଣ? କୋକିଶିଆଳି ଉଠି କହିଲା, ଆମେ ଗଛ ଲଗାଇବା ଓ ଜଙ୍ଗଲ ରକ୍ଷା କରିବା। ସମସ୍ତେ ଠିକ୍ କଲେ, ନର୍ସରୀରୁ ଚାରା ଆଣିବେ। ବଗୁଲି ନାନୀ ନର୍ସରୀରେ ଚାରା ଗଛ ବାଣ୍ଟୁଥାଏ। ସମସ୍ତେ ଆଗ ଚାରା ନେବା ପାଇଁ ଜିଦ୍ କରୁଥାନ୍ତି। ଏତେ ପଶୁପକ୍ଷୀଙ୍କୁ ଚାରା କିପରି ବାଣ୍ଟିବ? ବଗୁଲି ନାନୀ ପ୍ରତ୍ୟେକଙ୍କୁ ଗୋଟିଏ ଲେଖାଏଁ ସଂଖ୍ୟା କାର୍ଡ଼ ଦେଲା। ସେହି ସଂଖ୍ୟା ଅନୁଯାୟୀ ସେମାନଙ୍କୁ ଧାଡ଼ି ବାନ୍ଧି ଆସିବାକୁ କହିଲା। ପିଲେ, ଆସ, ଏବେ ଆମେ କେତୋଟି ପ୍ରଶ୍ନ ଉତ୍ତର କରିବା। କ, ସମସ୍ତଙ୍କ ଆଗରେ ଯିଏ ଅଛି ତାର ସଂଖ୍ୟା କେତେ? 108। ଖ, ତା ପରକୁ କେଉଁ ସଂଖ୍ୟା ଅଛି? 109। ଗ, 110ର ପରବର୍ତ୍ତୀ ସଂଖ୍ୟା କେତେ? 111। ଘ, 114ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 113। ଙ, 110 ଓ 114 ମଝିରେ କେଉଁ କେଉଁ ସଂଖ୍ୟା ଅଛି? 111, 112, 113। ଆଜି ପାଇଁ ଆମର ପାଠଟିକୁ ଏଠି ଶେଷ କଲୁ। ଯଦି ଏ ଭିଡ଼ିଓଟି ପସନ୍ଦ ଲାଗେ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍ତେ।